ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟକ୍ନାର ମୁଁ ପୁଣି ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବିଷୟ ଉପରେ ଆଲୋଚନା କରିବା ଯେ ମଣିଷର ବାଣୀ ତା ସଂସ୍କାର କେମିତି ତା ଜୀବନ ଉପରେ ପ୍ରଭାବ ପକାଏ ଏବଂ ତା ସହିତ ଏହି ସମାଜରେ କିପରି ପ୍ରଭାବ ପକାଏ ସେଇ ବିଷୟରେ ଆମେ କଥା ହେବା। ଆମେ ସମସ୍ତେ ତ କଥା କହିବା ଜାଣିଛେ, କହୁଛେ ବି, ଆଉ ନିଜ ସଂସ୍କାର ଏଇଟା ଆମର ମାତା ପିତାଙ୍କ ଠାରୁ ମିଳିଥାଏ, ଆମ ମାନେ ପୂର୍ବଜଙ୍କ ଠାରୁ ମିଳିଥାଏ, ଯେଉଁଟାକି ଆମେ ତାକୁ ଆଗକୁ ପାଳନ କରୁ। ଗୁରୁଜନମାନେ ଆମକୁ ଭଲ କଥା ଶିଖାନ୍ତି, ଆଉ ଯାହାଫଳରେ କି ଆମେ ଭଲ ଭଲ କଥା କହିଥାଉ, ଭଲ କାର୍ଯ୍ୟ କରିଥାଉ। କିନ୍ତୁ ଯେତେବେଳେ ଏଇ ବାଣୀ ଏଇ ସଂସ୍କାର ଯେତେବେଳେ ଖରାପ ହେଇଯାଏ, ଯେତେବେଳେ ମଣିଷ କେଉଁ ସଙ୍ଗତିରେ ପଡ଼ିକିରି ଖରାପ କଥା କହିବା, ସ୍ଲାଙ୍ଗ୍ସ ୟୁଜ୍ କରି ଯେତେବେଳେ ଆରମ୍ଭ କରିଛି, ସେତେବେଳେ ସେ ତା ନିଜ ଉପରେ ଯେତିକି ଖରାପ ପ୍ରଭାବ ପକାଏ ସେତେବେଳେ ସମାଜର ଅନ୍ୟମାନଙ୍କ ଉପରେ ମଧ୍ୟ ସେସବୁ ଖରାପ ପ୍ରଭାବ ପକାଏ। କିନ୍ତୁ ଏହା କ'ଣ ଠିକ୍? ଏହା ଆଦୌ ବି ଠିକ୍ ନୁହଁ। ଅଫକୋର୍ସ ନଟ୍, ଏଇଟା ଭୁଲ କଥା। ଏସବୁ ଆମେ କରିବା କଥା ନୁହଁ। କିନ୍ତୁ ଏସବୁ ତ କେବଳ ସେ ବହିପତ୍ର ଖାତାରେ ହିଁ ଲେଖାରେ ରହିଯାଉଛି ଯେ ଏସବୁ ଜିନିଷ କରିବା କଥା ନୁହଁ, କିନ୍ତୁ ବାସ୍ତବରେ କିଏ ତାକୁ ପାଳନ କରୁନାହାନ୍ତି, ଏସବୁ ଜିନିଷ କିଏ ମାନୁ ବି ନାହାନ୍ତି। ମଣିଷ ପ୍ରତ୍ୟେକ ମାନେ ମେଲ୍ ଯେତିକି ଅଛି, ପ୍ରତ୍ୟେକ ପୁରୁଷମାନେ କଥା କେଉଁ ଭାଷା କହନ୍ତି, କଥା କେଉଁ ସ୍ଲାଙ୍ଗ୍ସ ୟୁଜ୍ କରନ୍ତି। ନାରୀମାନେ ବି ଆଜିକାଲି କହିବା ଆରମ୍ଭ କଲେଣି। କିନ୍ତୁ ଆମେ ଯେଉଁ କଥା କେଉଁ ସ୍ଲାଙ୍ଗ୍ସ ୟୁଜ୍ କରୁଛେ, କଥା କେଉଁ ଭାଷା କରୁଛେ, ଏସବୁ କାହିଁକି? ଏସବୁ ତ କେଉଁ ସଙ୍ଗତିର ଲକ୍ଷଣ? ଏସବୁ ତ ଖରାପ କଥା, ଆମେ ସମସ୍ତେ ଜାଣିଛେ, କିନ୍ତୁ ଫିର୍ ବି କହିଦେଉଛେ। କାହିଁକିନା ଏଇଟା ଆମ ସଙ୍ଗତିର ପ୍ରଭାବ ଆମ ଉପରେ ବେଶୀ ପଡ଼ିଥାଏ। ତେଣୁକରି ଏମିତି ମଣିଷମାନେ ହୋଇଥାନ୍ତି। ଯେତେବେଳେ ଗୋଟେ ପରିବାରରୁ ସଂସ୍କାର ମିଳିବା ବନ୍ଦ ହେଇଛି, ଯେତେବେଳେ ପରିବାର କେଉଁ ସଂସ୍କାର ଯେତେବେଳେ ମିଳେ, ଆଉ ଯେତେବେଳେ ମଣିଷ କେଉଁ ସଙ୍ଗତିରେ ମିଶେ, ସେତେବେଳେ ସେ ଏକଦମ ଗୋଟେ ଭୁଲ ରାସ୍ତାକୁ ଚାଲିଯାଏ, ଗୋଟେ ଖରାପ ମାର୍ଗକୁ ଚାଲିଯାଏ, ଯେଉଁଟାକି ଆଦୌ ବି ତା ଜୀବନ ପାଇଁ ଆଦୌ ବି ଠିକ୍ କଥା ନୁହଁ। କିନ୍ତୁ ସେ ମାର୍ଗ ଚାଲିଯାଏ, ଆଉ ସେ ମାର୍ଗ ଗଲା ପରେ ଯେତେବେଳେ ସେ ବହୁତ ଆଗକୁ ଚାଲିଯାଏ, ସେତେବେଳେ ସେ ଏମିତି କିଛି ଘଟଣା କରେ, ଏମିତି କିଛି ମାନେ କ'ଣ କହିବେ, ଗୋଟେ କ୍ରାଇମ୍ କରେ, ଯେଉଁଟାକି ତାକୁ ସାରା ଜୀବନ ପାଇଁ ମାନେ ବହୁତ କଷ୍ଟ ଦିଏ, ସାରା ଜୀବନ ପାଇଁ ତାକୁ ଅନୁତାପରେ ପକାଇ ଦିଏ। ତ ଏଇ ବାଟ ଯାଇକି ଯିବା ଆଗରୁ, ଏତିକି ପାଦ ଯାଇ କଥା ଯିବା ଆଗରୁ ତ ଆମେ କାହିଁକି ପଛକୁ ଫେରିଆସିବା? କାହିଁକି ଆମ ପାଦ ପଛକୁ ନ ଆଣିଦେବା? କାହିଁକି ଆମେ କେଉଁ ସଙ୍ଗତିରେ ମିଶିବା? କାହିଁକି ଆମେ କେଉଁ ସଙ୍ଗତିରେ ପଡ଼ିବା? ଯଦି ଆମେ ଜାଣୁଛେ ଗୋଟେ ସେ ପିଲାଟି ଯଦି ଭାଷା କହୁଛେ, ସେ ପିଲାଟି ଖରାପ କଥା କହୁଛେ, ତ ଆମେ ସେଇଠୁ ଦୂରେଇ ଯିବା କଥା। ଆମେ ତାକୁ ଆଇଦର ବୁଝିବା କଥା ଦରକାର ଯେ ନା ଏପରି କରେ ନାହିଁ, ନଚେତ୍ ସେଇ ମଣିଷଟା ନିଜକୁ ଦୂରେଇ ଦେବା ଦରକାର। କିନ୍ତୁ ଆମେ ତାହା କରୁନେ, ଆମେ ବରଂ ସେଇଥିରେ ମିଶିକି ତାଙ୍କ ସହିତ କଥା ହେଇକିରି ନିଜକୁ ମାନେ କ'ଣ ନିଜ ଭାବନ୍ତି କି ଜାଣି, କିନ୍ତୁ ଏମିତି କଥା ହୁଅନ୍ତି ସମସ୍ତେ, କିନ୍ତୁ ଏଇଟା ଆଦୌ ବି ଗ୍ରହଣୀୟ ନୁହଁ। ଆମେ ଏଇ ବିଷୟ ଯେତେବେଳେ ଆମେ ମାନେ ଦୃଢ଼ ସ୍ୱର ଉଠାଇବା, ଯେତେବେଳେ ଆମେ ନିଜ ସାଙ୍ଗ ସହିତ ମନେ କରୁଛେ ନାଇଁ ତୁ ସ୍ଲାଙ୍ଗ୍ସ କହନା, ମୁଁ ବି କହିବିନି, ତୁ ଆଦୌ ବି ଖରାପ କଥା କହନା, ମୁଁ ବି କହିବିନି, ଯେତେବେଳେ ଆମେ ନିଜ ଭିତରେ ନିଜ ଚେତନାକୁ ଯେତେବେଳେ ଆମେ ଜାଗ୍ରତ କରେ, ନିଜ ଆତ୍ମମନ୍ଥନ ଯେତେବେଳେ କରେ, ସେତେବେଳେ ହୁଏତ ଏ ସମାଜର ଟିକେ କୌଣସି ନା କୌଣସି କ୍ରାଇମ୍ କମି ହେଇଯିବ, କ୍ରାଇମ୍ ରେଟ୍ ଟିକେ ନା ଟିକେ କମିଯିବ। ତେଣୁକରି ଏସବୁ ନିଜ ହାତରେ ଅଛି, ନିଜର କର୍ମ ନିଜର ହିଁ ସବୁକିଛି। ନିଜ ମାତା ପିତାମାନେ ଧ୍ୟାନ ଦେବା ଦରକାର ଯେ ତାଙ୍କ ପିଲାମାନେ କାହା ସହିତ ମିଶୁଛନ୍ତି, କେମିତି କଥା କହୁଛନ୍ତି, ତାଙ୍କ ଆଚରଣ କେମିତି ହେଉଛି, ତାଙ୍କର କଥା କହିବାର ଶୈଳୀ କେମିତି, ସେ କେଉଁ ସଙ୍ଗତିରେ ମିଶୁଛନ୍ତି, ଏଇଟା ମାତା ପିତାଙ୍କ ବହୁତ ବଡ଼ ରେସ୍ପନ୍ସିବିଲିଟି। ୟା ଉପରେ ଧ୍ୟାନ ଦେବା ଦରକାର, ଆଉ ଏସବୁ କଥାକୁ ବହୁତ ଦୃଢ଼ତା ସହିତ ଧ୍ୟାନ ଦେବା ଦରକାର। ତାହେଲେ ଯାଇକରି ଏଇ ସମାଜ ଆଗକୁ ଯାଇପାରିବ, ତାହେଲେ ଯାଇକି ଯେଉଁ ପିଲାମାନେ ଭଲ ହେଇପାରିବେ, ଭଲ ରାସ୍ତାରେ ଯାଇପାରିବେ। ତ ଏସବୁ ଜିନିଷ କରିବା ଦରକାର, ଯେଉଁଟାକି ଆଜି କେହି ବି କରୁନାହାନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖର କଥା। ଏଠି ରାସ୍ତାଘାଟ ଯୁଆଡ଼େ ଦେଖ ଖାଲି ଗାଳି ଗାଳି ଗାଳି, ଯୁଆଡ଼େ ଦେଖ ସ୍ଲାଙ୍ଗ ସମସ୍ତେ ୟୁଜ୍ କରୁଛନ୍ତି, ଖରାପ ଭାଷା କହୁଛନ୍ତି, ଯାହାଫଳରେ ହାରାସମେଣ୍ଟ ବି ବେଶୀ ବଢ଼ୁଛି ଓମେନ୍ସମାନଙ୍କ ପ୍ରତି। କାହିଁକିନା ଗୋଟେ କଥା ମନ ଭିତରେ ଯେ ବାରମ୍ବାର ଚାଲିଥାଏ, ତ ସେଇ ଜିନିଷଟା ଲୋକମାନେ କାର୍ଯ୍ୟରେ ବି ସେଟା କରି ଦେଖାଇ ଦିଅନ୍ତି, ଯାହାଫଳରେ କି କେଉଁଠି ନା କେଉଁଠି ଏଇଟା ଆମର ହିଁ ଭୁଲ, ଯେଉଁଟାକି ଆମର କେଉଁଠି ନା କେଉଁଠି କମି ରହିଯାଉଛି ଶିକ୍ଷାରେ, କେଉଁଠି ନା କେଉଁଠି ଆମର ମାନେ ନିଜର ଆତ୍ମଚେତନା କମ୍ ପଡ଼ିଯାଉଛି, ଯାହାଫଳରେ କି ଏମିତି ହେଇପାରୁନାହିଁ। ଯେତେବେଳେ ଆମେ ନିଜ ଚେତନାକୁ ଭଲ ରଖିବା, ଯେତେବେଳେ ଆତ୍ମମନ୍ଥନ କରି, ସେତେବେଳେ ଯାଇକରି ଆମେ ଗୋଟେ ଭଲ ମଣିଷ ହେଇପାରିବା। ତ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ତ ଆଇ ହୋପ୍ ଆପଣ ମୋ କଥା ବୁଝିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଥ୍ୟାଙ୍କ ୟୁ।